ଆଜି ଆସିଥିଲି ଭୋଗାମୁଣ୍ଡା ହାଟକୁ, ଯେଉଁଟାକି ମାନେ ବହୁତ ବଡ଼ ହାଟ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର। ଆସିଥିଲି ମୁଁ ଗୋଟେ ଆଜି ମାନବିକତା ଦେଖିବା, ଲୋକଙ୍କୁ ଗୋଟେ ଆଜି ଟ୍ରାଏଲ୍ ମାରିବା। ଆଉ ଆମେ ଗୋଟେ ଭାଇଙ୍କ ପାଖକୁ ଯିବା ହୋଟେଲ, ଆଉ ମୁଁ ଆଜି କହିବି ମୋ ପାଖରେ ପଇସା ନାହିଁ ଟଙ୍କାଟେ ବି। ଆଉ ଦେଖିବା ଆଜି ପଚାରିବା ସେ ଭାଇକି ମୋତେ ଖାଇତେ ଦେଉଛନ୍ତି ନା ନାହିଁ। ଆଉ ଆମେ ଆଜି ସିକ୍ରେଟ୍ କ୍ୟାମେରାଟା ମାନେ ଭିଡ଼ିଓ ଅନ୍ କରିବେ ସେ ଭାଇ ଜଣେ, ଆଉ ମୁଁ ଆଜି ତାଙ୍କୁ କହିବି ମୋ ପାଖରେ ଭାଇ ପଇସା ନାହିଁ, ମୋତେ ଦୁଇଟା ଖାଇତେ ଦେବ ନା ନାହିଁ। ଦେଖିବା ଆଉ ସେ ଭାଇ କ'ଣ କହୁଛନ୍ତି ଆଜି ଭିଡ଼ିଓ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଭାଇ ସେଠି ବାଢ଼ୁଛନ୍ତି କ'ଣ, ତାଙ୍କୁ ପଚାରିବା। ମୋ ପଛକୁ ଯାଅ। ଭାଇ କହିଲେ, ଆଉ ମୁଁ କହିଲି ଭାଇଙ୍କି ମୋ ପାଖରେ ଟଙ୍କାଟେ ପଇସା ନାହିଁ, ଆଉ ଦେବ ନା ଖାଇତେ? ସେ କହିଲେ ହଁ, ଦେବା ଖାଇବ ବୋଲି। ଆଉ ଏଇଠୁ ଛାଡ଼ିକି, ଆଉ ଏଇଠୁ ମୁଁ ଜାଣିଲି ଅଛି ମାନବିକତା। ଆଉ ଖୁସି ଲାଗିଲା ଆସିକିରି ଭାଇଙ୍କ ପାଖକୁ। ଆଉ ମୁଁ ଭାବିଲି ଯେ ଭାଇ ମୋତେ ଖାଇବା ପାଇଁ ଦେବେନି, କିନ୍ତୁ ଭାଇ କହିଲେ ଯେ ପଇସା ନଥିଲେ ବି କିଛି ଚଳିବ, ତମେ ପେଟେ ଖାଇକି ଯାଅ। ଆଉ ଯାଉ ଆମେ ବି ଆସିଛୁ କହିଛୁ। ଆମେ ଗୋଟେ ଏମିତି ଭିଡ଼ିଓ ବନଉଥିଲୁ, ଭାବୁଥିଲୁ ଲୋକମାନଙ୍କ ପାଖରେ ମାନବିକତା ଅଛି ନା ନାହିଁ। ତ ଖୁସି ଲାଗିଲା, ଯାହା ହଉ ଭାଇ କହିଲେ ଖାଇବା ପାଇଁ, ଖାଅ ତମେ, ଖୁସିରେ ଯାଅ। ଦେଖନ୍ତୁ ଭାଇ, ଦେଖନ୍ତୁ, ଆସନ୍ତୁ ଯଦି କେବେ ଆସିଲେ ବଢ଼ିଆ ସେ ଖାଇକି ଯିବେ ଏଠୁ। ଆଉ ହୁଏ ବୋଲି ଆମେ ଜାଣିନଥିଲୁ, ଭାବିଲୁ ବୋଧେ ଭାତ, ଡାଲି ଆଉ ତରକାରୀ ରହିବ ସାଧାରେ। ଆଉ ହାଟ ଭିତରେ ଆମେ ଫାର୍ଷ୍ଟ ଟାଇମ୍ ଖାଇବାର ନା। ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ଆଉ କୋବି ମାନେ ମିକ୍ସ ଗୋଟେ ତରକାରୀ, ଖଟା, ଆମ୍ବୁଲ ଖଟା, ଆଳୁ ଚକଟା, ଡାଲି। ଇଏ ହେଲା, ଏଇଟା କି ଡାଲିଟା କହିଲେ? ମସୁର ଡାଲି, ପୁରା ବଢ଼ିଆ। ଆଉ ପୁରା ଖାଇବା ତ ଦେଶୀ ଭାତ ଆଉ ଶାଳ ପତ୍ରରେ ଖାଇବା। ଆଉ ଆଉ ଦେଖେଇଦିଅ, କହିଦିଅ। ଆମେ ମୋର ଖାଇବା ହାଟ ଭିତରେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଖାଇବା, ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ହାଟରେ। ଆଉ ଖାଇକି ଆପଣମାନଙ୍କୁ ଜଣେଇବି ଟେଷ୍ଟଟା କେମିତି। ଆଉ କିନ୍ତୁ ମୁଁ ତ ଦେଖିକିରି ଆଇଟମ୍ ତ ପେଟ ପୁରି ଯାହା ପୁରିଲାନି, କିନ୍ତୁ ଭାଇଙ୍କର ଯେଉଁ କଥାଟା କହିଲେ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଥିପାଇଁ ଖୁସି ଲାଗିଲା ଯେ ମୋ ପାଖରେ ଟଙ୍କାଟେ ପଇସା ନାହିଁ ଭାଇ, ମୁଁ କହିଲି ଆଉ ଖାଇବା ପାଇଁ ଦେବ ନା? ସେ ଭାଇ କହିଲେ ତମେ ଯେତେ ଇଚ୍ଛା ଖାଇକିରି ଯାଅ ନା, ପଇସା ନଥିଲେ ନାହିଁ। ସେଇଟା ମୋତେ ଖୁସି ଲାଗିଲା। ଆଉ ଏଇ ଭାଇଙ୍କର ତାଙ୍କର